14 ବର୍ଷର ଝିଅ ଅମ୍ରିତା ସାମାନ୍ୟ କମେଣ୍ଟ ମରା ଘଟଣାରୁ ତାର ମୃତ୍ୟୁ ହୋଇଥିବା ସମସ୍ତେ କହୁଛନ୍ତି। ହେଲେ ଅସଲ ସତ କ'ଣ ସେ ନେଇ ଟେର୍ ପାଉନି ଦଶରଥପୁର ପୋଲିସ। ଆଉ ଏହି ମୃତ୍ୟୁ ରହସ୍ୟ ଫିଟାଇବାକୁ ଚେଷ୍ଟା କରୁଥିବା ପୋଲିସକୁ ସନ୍ଦେହ ଘେରରେ ପକାଇଛି ଗୋଟାଏ ଲାଲ ରଙ୍ଗର କାର। 3 ସେପ୍ଟେମ୍ବର 2022 ଗୋଟେ କାଳ ଶନିବାର ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଅମ୍ରିତା ସ୍କୁଲରୁ ଫେରି ଟ୍ୟୁସନ ବାହାରିଲା। ଛୋଟ ସାଇକେଲରେ ବାହାରିଲା ଅମ୍ରିତା, ହେଲେ ତା ପାଦ ଆଉ ଲେଉଟିଲାନି ଘରକୁ। ଫେରିଲା ତାର ମୃତଦେହ, ପୋଖରୀ ଭିତରୁ ଉଦ୍ଧାର ହେଲା ଶବ। ତୁଠରେ ପଡ଼ିଥିଲା କଳା ରଙ୍ଗର ବ୍ୟାଗ, ହେଲେ କ'ଣ ପାଇଁ କଅଁଳା ଝିଅଟାକୁ କେହି ମାରି ଫିଙ୍ଗିଦେଲା ସେ ନେଇ କେହି କିଛି କହୁନଥିଲେ। ପୋଲିସ ତଦନ୍ତ ଆରମ୍ଭ କଲା, ପାଖରେ ଥିବା ଦୋକାନ ଘରର ସିସିଟିଭି ଯାଞ୍ଚ କଲା। ପଚରାଉଚରା ପରେ ହତ୍ୟା ସନ୍ଦେହ କ୍ରମଶଃ ଦୃଢ଼ ହେଉଛି। ଶୁକ୍ରବାର ସ୍କୁଲ ଯାଉଥିବା ବେଳେ କିଛି ଅସାମାଜିକ ଯୁବକ ଅମ୍ରିତାକୁ କମେଣ୍ଟ ମାରିଥିଲେ। ସେ ଏହାର ପ୍ରତିବାଦ କଲେ, ଆଉ ଏକଥା ଶୁଣି ଉତ୍କ୍ଷିପ୍ତ ହୋଇଗଲେ ଯୁବକ। କହିଲେ, ତୁ ସ୍କୁଲରୁ ଫେରିଆ, ଆମେ ତତେ ଦେଖିନବୁ। ଆଉ ଠିକ୍ ତା ପରଦିନ ଘଟିଗଲା ଏମିତି ଗୋଟିଏ ଘଟଣା। ଶନିବାର ସକାଳେ ଏହି ରାସ୍ତାରେ ସ୍କୁଲ ଯାଇଥିଲା ଅମ୍ରିତା, ସନ୍ଧ୍ୟାରେ ଘରକୁ ବି ଫେରିଲା। ଘରୁ ଖାଇ ପିଇ ଧୁଆଧୁଇ ହେଲା, ଆଉ ଟ୍ୟୁସନ ଯିବ ବୋଲି ନନ୍ଦୀପୁର ବାହାରିଲା। ଏ ରାସ୍ତାରେ ସେ ଦୁଇ ଦୁଇ ଥର ଯିବା ଆସିବା କରିଛି, ଆଉ ଏସବୁ ଭିତରେ ସିସିଟିଭିରେ କଏଦ ହୋଇଛି ଗୋଟେ ନାଲି ରଙ୍ଗର କାର୍, ଯାହା ଦିନଯାକ ଏହି ରାସ୍ତା କଡ଼ରେ ଠିଆ ହୋଇଥିଲା। ଆଉ କାର୍ ଭିତରେ ଥିଲେ 3 ଜଣ ଯୁବକ। ସେମାନେ କିଏ କ'ଣ ପାଇଁ ଆସିଥିଲେ ସେ କଥା କାହାକୁ କିଛି ଜଣାନାହିଁ। ଏବେ ପ୍ରଶ୍ନ, ଏ ଗାଡ଼ିରେ ଥିବା ଯୁବକମାନଙ୍କ ଅମ୍ରିତା ମୃତ୍ୟୁ ସହ କ'ଣ ରହିଛି ଲିଙ୍କ, କ'ଣ ସେହି ନାଲି କାର୍ର ସତ, ପୋଲିସ ତଦନ୍ତ କରୁଛି। ଅମ୍ରିତା ମୃତ୍ୟୁର ଅସଲ ଆସାମୀ କିଏ ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।